ଶୁଣନ୍ତୁ, ମୂଳ କଥାଟା ହଉଛି ଯେ ଆମେ ଦେଇଦେଲୁ ସିଏ ଦେଇଦେଲୁ, କେନ୍ଦ୍ର ରାଜ୍ୟ ଗୋଟେ ଫେଡେରାଲ ସଂଘୀୟ ବ୍ୟବସ୍ଥାରେ, ତାହେଲେ ସେ କହୁନାହାନ୍ତି ଯେ ଆବାସ ଯୋଜନାରେ ଗ୍ରାମୀଣ ଆବାସରେ ସେମାନେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଗ୍ରାମୀଣ ଆବାସରେ ଆମର ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ନେଇ ମୋରାରଜୀ ଭାଇ ଦେଶାଇଙ୍କ ଠୁ ନେଇ ବିଶ୍ୱନାଥ ପ୍ରତାପ ସିଂ ମନମୋହନ ସିଂଙ୍କ ଠାରୁ ନେଇ ଆମର ଏପରିକି ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରେ ଆମେ ଯେଉଁଟା 100% ଥିଲା ଗ୍ରାମୀଣ ଆବାସରେ କେନ୍ଦ୍ର ଅନୁଦାନ, କାରଣ ଫେଡେରାଲ ସଂଘୀୟ ବ୍ୟବସ୍ଥାରେ କେତେ ଅଛି ପୁରା କେନ୍ଦ୍ରୀୟ ଅନୁଦାନ, କେତେ ଅଛି କେନ୍ଦ୍ର ଆଉ ରାଜ୍ୟ ମିଶିକିରି ଅନୁଦାନ, କେତେ ରାଜ୍ୟର ପ୍ରୋଗ୍ରାମର ଅନୁଦାନ। ତେଣୁ ଆମ ବଜେଟରେ ଆମେ ଯେଉଁ ଟଙ୍କା ନେଉଛୁ କେନ୍ଦ୍ରକୁ, କ'ଣ ଆମେ ଟଙ୍କା ଦେଉନୁ କି? ରେଲୱେରେ ଦେଉଛୁ ଆମେ, ଖଣିର ସେସ୍ରୁ ଦେଉଛୁ ଆମେ, ଆମର ଯେଉଁ କ୍ୟାମ୍ପା ଫଣ୍ଡ ଅଛି ଯେଉଁ କୁହାଯାଉଛି କ୍ୟାମ୍ପା, ଆମେ 5000 କୋଟି ଦେଇଦେଲୁ କ୍ୟାମ୍ପାରେ, ଆମର ଯେଉଁ 30-32 ହଜାର କୋଟି ଅଛି, ଏଇଟା ଓଡ଼ିଶାରେ ଯେଉଁ ଉଦ୍ୟୋଗ ହେଉଛି ଯେଉଁ ଜଳସେଚନ, ଯେଉଁ ଫରେଷ୍ଟ ଏଫରେଷ୍ଟ୍ରେସନ ପାଇଁ, ଏବଂ ସେଇଟାର ଟଙ୍କାଟା ଗଚ୍ଛିତ ଅଛି, ବରଂ ତା ଉପରେ ସେମାନେ କଣ୍ଟ୍ରୋଲ ଲଗାଉଛନ୍ତି, ତାକୁ ଛାଡ଼ୁଛନ୍ତି, 5000 କୋଟି ଏକ୍ସଟ୍ରା କିଛି ଦେଉନାହାନ୍ତି, ଆମ ଟଙ୍କା ତାକୁ ଫେରୁଛନ୍ତି। ତେଣୁ ଆମର ଯେଉଁ ଟିକସ ଯାଉଛି, ତେଣୁ କେନ୍ଦ୍ର ରାଜ୍ୟ ଇଏ ସହଯୋଗିତାରେ ଯିବା କଥା, ଏଇଟା ସଂଘୀୟ ବ୍ୟବସ୍ଥା ଏବଂ ପ୍ଲାନିଂ କମିଶନ, ଗାଡ଼ଗିଲ ଫର୍ମୁଲା, ଲକଡ଼ୱାଲ ଫର୍ମୁଲା, ଏସବୁ ପରେ ନୀତି ଆୟୋଗ ବି ତାଙ୍କୁ ଡିସ୍କସନ କରୁଛି ଏବଂ ତାର ନିର୍ଦ୍ଧାରିତ ନୀତି ଅଛି ଭାରତ ବର୍ଷ। ତେଣୁ ତାଙ୍କ ପକେଟରୁ କେହି ଦେଉନାହାନ୍ତି, ଏଇଟା ଆମ ହକ ଓଡ଼ିଶାର, କି ଦୟାରେ ଦେଉନାହାନ୍ତି। ଓଡ଼ିଶାକୁ ଯଦି କରିବେ ସ୍ୱତନ୍ତ୍ର ଦୃଷ୍ଟି, ତାହେଲେ ସ୍ୱତନ୍ତ୍ର ସ୍ପେଶାଲ କାଟାଗୋରି କି ଫୋକସ ଷ୍ଟେଟରେ ଆଉ ଅଧିକ ଅନୁଦାନ ଦେବା କଥା। ଏଗୁଡ଼ା ଯେଉଁ ସେୟାରିଂ କହୁଛନ୍ତି 60-40, ସେଇଟା ତ ମୁଁ ଗୋଟିଏ ଉଦାହରଣ ଦେଲି, ଗ୍ରାମୀଣ ଆବାସରେ ଆମର ଥିଲା 100%, 100% କାଇଁ ଡାଇଲ୍ୟୁଟ ହେଲା 60%। ରେଲୱେର ପୁରା ଦେବା କଥା, ରେଲୱେରେ ଆମେ ଜମି ଯୋଗାଇ ଦେଉଛୁ, ଆମେ କେତେ ଜାଗାରେ ବି ଆମେ ତାଙ୍କୁ ଜଏଣ୍ଟ ଭେଞ୍ଚରରେ ତାଙ୍କ ସାଙ୍ଗରେ 50% ସେୟାରିଂ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଗୁଡ଼ା ତ ବହୁତ ଦିନ ଡେରି ହେଉଛି, ତାକୁ କରାଯାଉଛି। ତେଣୁ ଏଥିରେ ତୁ ତୁ ମେମେ ହେବାର କ'ଣ ଅବକାଶ ଅଛି? ସଙ୍ଗୀ ବରଂ ଯଦି ଅଧିକ ଭାବରେ ଓଡ଼ିଶା ପାଇଁ ଯେମିତି ନର୍ଥ ଇଷ୍ଟ ଆଉ ଅନ୍ୟ ଷ୍ଟେଟ୍ ଗୁଡ଼ାକୁ ଦିଆଯାଇଛି ଓଡ଼ିଶାକୁ ଟୁ କ୍ୟାଚ୍ ଅପ୍ ଉଇଥ୍ ଦି ବିଗ୍ ଲିଗ୍, ତେଣୁ ସେଇଭଳିଆ ସେୟାରଟା 90-10 ଇଏ କରନ୍ତୁ।